ପ୍ରେମ ଶାଶ୍ୱତ ଚିରନ୍ତନ ନୈସର୍ଗିକ ପ୍ରେମ ମାନେନା ବାଧାବିଘ୍ନ ମାନେନା ସୀମା ସରହଦ ସମ୍ପର୍କକୁ ମଜବୁତ କରେ ପ୍ରେମ ପ୍ରେମ କେବେ ଚେହେରା ଦେଖେନି ସୁନ୍ଦର ଅସୁନ୍ଦର କଳାଗୋରା ପ୍ରେମ ପାଖରେ କିଛି ମାନେ ରଖେନି ଭଲ ପାଇବା ଦୁଇଟି ହୃଦୟର ମିଳନ ଦୁଇଟି ହୃଦୟର ପରିଭାଷାକୁ ପରସ୍ପର ବୁଝିଲେ ପ୍ରେମର ମୂଳଦୁଆ ଗଢ଼ିଉଠେ ସେହି ସ୍ନେହ ପ୍ରେମ ବୁଝାମଣାରୁ ସୃଷ୍ଟି ହୁଏ ସଂସାର ସେମିତି ଏକ ନିଆରା ସଂସାର ଗଢ଼ିଛନ୍ତି କାକଟପୁର ଅଞ୍ଚଳର ସାୟଦ ଆଜାଦ ଅଲି ଓ ନୀଲୁ ଫର୍ନିସା ଆଉ ଏମାନଙ୍କ ପ୍ରେମ କାହାଣୀ ସମସ୍ତଙ୍କ ପ୍ରେମ କାହାଣୀଠାରୁ ଭିନ୍ନ ଆଜାଦ ଦିବ୍ୟାଙ୍ଗ ଜାଣି ମଧ୍ୟ ତାଙ୍କ ପ୍ରେମରେ ପଡ଼ିଥିଲେ ନୀଲୁ 2017ରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ 2021ରେ ବହୁ ବାଧାବିଘ୍ନକୁ ପାର କରି ବିବାହ ବନ୍ଧନରେ ବାନ୍ଧି ହୋଇଥିଲା କାକଟପୁର ଆଇଟିଆଇ ଟ୍ରେନିଂ ସେଣ୍ଟରରେ ଦେଖା ତାପରେ ବନ୍ଧୁତା ଏବଂ ପରେ ପ୍ରେମରେ ପରିଣତ ହୋଇଥିଲା ସମ୍ପର୍କ ଆଜାଦ ପିଲାଦିନରୁ ଦିବ୍ୟାଙ୍ଗ ଥିଲେ ପିଲାଦିନେ ପାରାଲିସିସ୍ରେ ତାଙ୍କର ବାମଗୋଡ଼ କାମ କରିବା ବନ୍ଦ କରିଦେଇଥିଲା ଅନେକ ଚିକିତ୍ସା କଲାପରେ ମଧ୍ୟ ସେ ଭଲ ହୋଇନଥିଲେ ଏସବୁ ଜାଣିବା ପରେ ମଧ୍ୟ ନୀଲୁ ତାଙ୍କୁ ହୃଦୟ ଦେଇ ଭଲ ପାଇ ବସିଥିଲେ ପ୍ରେମ ମାନେ ତ ଯିଏ ବୁଝିଛି ସେ ବୁଝିଛି ସମସ୍ତେ ବୁଝିବେନି ପ୍ରେମ ମାନେ ପ୍ରେମ ତ ମୋତେ 2017-18ରୁ ହେଲା କିନ୍ତୁ ମୁଁ ପ୍ରପୋଜାଲ୍ କଲି କାକଟପୁର ଆଇଟିଆଇ ଆଇଟିଆଇ ଟ୍ରେନିଂ ସେଠି ଚାଲିଥିଲା ଆଇଟିଆଇ ଟ୍ରେନିଂ ଭିତରେ ଆମର ସେଠି ଦେଖା ହେଇଥିଲା ତାକୁ ତ ମୁଁ ବହୁତ ଧନ୍ୟବାଦ ଦେବି ମୋ ପାଇଁ ବହୁତ ସେ ଦୁଃଖ ଉଠେଇଛି ଏମିତିକି ତା ଘରଠୁ ବି ଅଲଗା ହେଇଗଲା ଦୀର୍ଘ 4 ବର୍ଷର ଭଲ ପାଇବା ପରେ 2021ରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଦୁଇ ଜଣ କିନ୍ତୁ ଏସବୁ ଭିତରେ ଆରମ୍ଭ ହୋଇଥିଲା ଅନେକ ବାଧାବିଘ୍ନ ଆଜାଦ ଦିବ୍ୟାଙ୍ଗ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ 6 ବର୍ଷର ଝିଅଟିଏ ଅଛି ଜାଣି ନୀଲୁଙ୍କ ଘରେ ଏହାକୁ ବିରୋଧ କରିଥିଲେ କିନ୍ତୁ ଦୁଇଜଣଙ୍କ ଭଲ ପାଇବା ଏବଂ ଦୃଢ଼ ନିଷ୍ପତ୍ତି ପାଇଁ ଘର ଛାଡ଼ି ଦୁହେଁ ପ୍ରେମ ବିବାହ କରିଥିଲେ ଘର ଛାଡ଼ି ଭୁବନେଶ୍ୱରରେ ଆସି ରହିଲେ ଆଉ ଏବେ ଝିଅକୁ ନେଇ ଚାଲିଛି ତାଙ୍କର ହସ ଖୁସିର ସଂସାର ସାରା ଜୀବନ ପାଇଁ ହାତ ଧରି ବାଟ ଚାଲିବାକୁ ଶପଥ ନେଇଛନ୍ତି ଏହି ଦୁଇଜଣ ଦୁଇଜଣ ଯାକ ମିଶିକିରି ଲାଷ୍ଟକୁ ଲଭ୍ ମ୍ୟାରେଜ୍ କଲୁ ଘର କାହା କଥା ରଖିଲୁନୁ ତା ଘର କଥା ସେ ରଖିଲାନି କି ମୋ ଘର କଥା ମୁଁ ରଖିଲିନି ଆଉ ନ ରଖିକିରି ଦୁଇଜଣ ଯାକ ଉଭୟ ନିଜ ଭିତରେ ସେଇଟାକୁ ଇଏ କରିକି ମ୍ୟାରେଜ୍ କରିନେଲୁ ନା ତାକୁ ତ ମୁଁ ବହୁତ ଧନ୍ୟବାଦ ଦେବି ମୋ ପାଇଁ ବହୁତ ସେ ଦୁଃଖ ଉଠେଇଛି ଏମିତିକି ତା ଘରଠୁ ବି ଅଲଗା ହେଇଗଲା ହଁ ଭଗବାନଙ୍କରୁ ଏମିତି ଯେତିକି ଦିନ ଆମର ଜୀବନ ଅଛି ସେ ପର୍ଯ୍ୟନ୍ତ ଭଲରେ ଚଳିବୁ ବୋଲି ଚେଷ୍ଟା କରୁଛୁ ଆମେ ଉଭୟ ଉଭୟଙ୍କୁ ଭାଲେଣ୍ଟାଇନ୍ ସାଥି ପାଇଁ କେବଳ ଉତ୍ସର୍ଗ ହିଁ ପ୍ରେମ ସେଣ୍ଟ ଭାଲେଣ୍ଟାଇନ୍କୁ ମନେ ପକାଇବା ପାଇଁ ଆଜି ପରି ଦିନଟିଏ ଭଲ ପାଇବାର ଦିନଟିଏ ଆଜିର ସ୍ୱାର୍ଥପର ଦୁନିଆରେ ମଣିଷ ସମ୍ପର୍କର ମାନେ ବୁଝିପାରେନି ଏଭଳି ସ୍ଥଳେ ନୀଲୁଙ୍କର ଏହି ଭଲ ପାଇବା ସାଜିଛି ଅନ୍ୟମାନଙ୍କ ପାଇଁ ଉଦାହରଣ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍